ବନ୍ଦେ ମାତରମ୍। ତ ଚାଲନ୍ତୁ, ଆଜି ଜାଣିବା ଫାଶୀ ଦଣ୍ଡାଦେଶ ବିଷୟରେ କିଛି ଘଟଣା ବା କିଛି କଥା। ତ ଆପଣମାନେ ସମସ୍ତେ ଜାଣିଥିବେ କିଛି କିଛି, ତଥାପି ମୁଁ କିଛି ଜଣାଇବାକୁ ଚାହିଁବି। ତ ଲକ୍ଷ୍ମଣ ନାୟକ ହେଲେ ବୀର ଲକ୍ଷ୍ମଣ ନାୟକ, ତାପରେ ହେଲେ ଆମର ରାଜଗୁରୁ, ତାପରେ ଭଗତ ସିଂ, ସୁଖଦେବ, ଏମିତି ସବୁ ବୀର ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶକୁ ସ୍ୱାଧୀନତା କରିବାକୁ ଯାଇ ଫାଶୀ ପାଇଛନ୍ତି। ତ ଯାହାଙ୍କ ପାଇଁ ଆମେ ସ୍ୱାଧୀନତା ଲାଭ କରିଛେ, ତାଙ୍କର ଅକ୍ଲାନ୍ତ ପରିଶ୍ରମ, ଚେଷ୍ଟା ବଳରେ ଆମ ଦେଶ ଆଜି ସ୍ୱାଧୀନତା ପାଇଛି। ତ ଏବେ ଆମେ ଜାଣିବା ଯେ ଫାଶୀ ଯୋଉ ଦିଆଯାଏ, ତ ତା ପଛରେ ରହସ୍ୟ କଣ, ଫାଶୀ ଦଉଡ଼ି କୋଉଠୁ ତିଆରି କରାଯାଏ, ତ ଫାଶୀ ଦଉଡ଼ିର ଲମ୍ବା କେତେ ରହିଥାଏ, ତ ସେ ସବୁ ବିଷୟରେ କି ଜାଣିବା। ତ ପ୍ରଥମେ ତ ଜାଣିବା ତ ଯୋଉ ଫାଶୀ ଦଣ୍ଡାଦେଶ ଦିଆଯାଏ, ତ ଯେତେବେଳେ ଜଜ୍ କୌଣସି ବ୍ୟକ୍ତିକୁ ଫାଶୀ ଶୁଣାଏ, ତ ସେ ଯୋଉ ପେନ୍ ଲେଖିଥାଏ, ତା ପେନ୍ର ମୁଣ୍ଡିକୁ ଭାଙ୍ଗି ଦେଇଥାଏ, ଯାହାକି ସେ ବ୍ୟକ୍ତିର ଶେଷ ସମୟ ଆସିଲା ବୋଲି ଦର୍ଶାଯାଇଥାଏ। ତ ଯେତେବେଳେ ତାପରେ ଯେତେବେଳେ ଦଣ୍ଡ ଦିଆଯାଏ, ମାନେ ଫାଶୀ ଦଣ୍ଡ ଯୋଉ ଦିନ ସ୍ଥିର କରାଯାଇଥାଏ, ତାର ସପ୍ତାହେ ପୂର୍ବରୁ ଆମର କଏଦୀକୁ ଜଣାଯାଏ, ମାନେ ତାର କଣ ଇଚ୍ଛା ରହିଲା, ସେ କଣ ଖାଇବାକୁ ଚାହୁଁଛି ବା କାହା ସହିତ ମିଶିବାକୁ ଚାହୁଁଛି, କାହାକୁ ଦେଖା କରିବାକୁ ଚାହୁଁଛି। ତ ଏଇଭଳି କିଛି ସର୍ତ୍ତ ତାକୁ ରଖାଯାଇଥାଏ। ସେ ଯାହା ବି କୁହେ, ତାର ଯେତିକି ପୂରଣ କରିପାରିବା କଥା ଆଇନ ଅନୁଯାୟୀ, ସେ ଆଇନ ତାକୁ ପୂରଣ କରିଥାଏ। ତ ଯେତେବେଳେ ତାକୁ ଦଣ୍ଡାଦେଶ ଦିଆଯାଏ, ସେହି ସମୟରେ ସେଇ କଏଦୀ ନିକଟରେ ଘାତକ, ଯିଏ ଫାଶୀ ଖୁଣ୍ଟିରେ ତାକୁ ଝୁଲାଇଥାଏ, ଡାକ୍ତର, ତାପରେ ସ୍ଥାନୀୟ ମାଜିଷ୍ଟ୍ରେଟ ଆଉ ପୋଲିସ ଅଧ୍ୟକ୍ଷ, ଏମାନେ ଚାରିଜଣ ଉପସ୍ଥିତ ଥାଆନ୍ତି। ତ ଯେତେବେଳେ ତାକୁ ଝୁଲାଯାଏ କଏଦୀକୁ ଫାଶୀ ଖୁଣ୍ଟରେ, ତ ତାର କିଛି ସମୟ ସୀମା ନଥାଏ ଯେ କେତେ ସମୟ ତାକୁ ଝୁଲାଯିବ, କିନ୍ତୁ ପାଖାପାଖି 10 ମିନିଟ୍ ଝୁଲାଯାଏ, ଯୋଉ 10 ମିନିଟରେ ତାର ମୃତ୍ୟୁ ହୋଇଯାଇଥାଏ। ଆଉ ତାପରେ ଡାକ୍ତରଙ୍କର ପରୀକ୍ଷା ପରେ ତାକୁ ମୃତ ଘୋଷଣା କରି ତାର ପରିବାରକୁ ସେଇ ଶବକୁ ଦିଆଯାଇଥାଏ। ଯାହାର ଦୋଷୀକୁ ଯୋଉ ଦଉଡ଼ିରେ ଝୁଲା ଯାଇଥାଏ ବା ଯୋଉ ଫାଶୀ ଦଉଡ଼ି ତିଆରି କରାଯାଇଥାଏ, ତାହାର ଲମ୍ବା ପାଖାପାଖି 20 ଫୁଟ ରହିଥାଏ। ଆଉ ଯୋଉ ଦଉଡ଼ି ତିଆରି କରାଯାଇଥାଏ, ତାହା ବିହାରର ବକ୍ସର ସେଣ୍ଟ୍ରାଲ ଜେଲରେ ଥିବା ଯୋଉ କେଉଁ କଏଦୀ ମାନେ ତାହା ତିଆରି କରିଥାନ୍ତି। ତ ସେଇ ଫାଶୀ ଦଉଡ଼ି ତିଆରି କରିବାରେ ସେମାନେ ପ୍ରଶିକ୍ଷଣ ବା ସେମାନେ ସେ ଶିଖିଛନ୍ତି ଦଉଡ଼ି ତିଆରି କରିବା ପାଇଁ। ତ ବିହାରରୁ ଏଇ ଦଉଡ଼ି ତିଆରି କରାଯାଇଥାଏ। ତ ଆଉ ଗୋଟେ କଥା ରହିଲା, ଯେତେବେଳେ ଘାତକ ଯେତେବେଳେ ଦୋଷୀକୁ ଦଣ୍ଡ ଦେଇଥାଏ ବା ଘାତକ ଯେତେବେଳେ ଦୋଷୀକୁ ଝୁଲାଇଥାଏ, ତ ସେ ତା କାନରେ ନିଜକୁ ନିଜ ସେ ତା କାନରେ କ୍ଷମା ପ୍ରାର୍ଥନା ମାଗିଥାଏ, କହିଥାଏ ଯେ ମୁଁ ଏହା କରିବା ପାଇଁ ବାଧ୍ୟ, ଏହା ମୋର କର୍ତ୍ତବ୍ୟ, ତ ମତେ କ୍ଷମା କରିଦେବ ଭାଇ ବୋଲି କହି କ୍ଷମା ପ୍ରାର୍ଥନା କରିଥାଏ। ଫାଶୀ ଦଣ୍ଡ ଯେତେବେଳେ ଦିଆଯାଏ, ତ ସୂର୍ଯ୍ୟୋଦୟ ପୂର୍ବରୁ ଦିଆଯାଇଥାଏ। ଏହା ସାଧାରଣ କଥା, ତା ପଛରେ ବିଶେଷ କିଛି କାହାଣୀ ନାହିଁ। ସାଧାରଣତଃ ଦିଆଯାଇଥାଏ ଏଇଥିପାଇଁ କି କାରଣ ଜେଲର ପ୍ରତ୍ୟେକ କାର୍ଯ୍ୟ ସବୁ ସୂର୍ଯ୍ୟୋଦୟ ପରେ ହିଁ ହୋଇଥାଏ। ଯଦି ଦୋଷୀକୁ ସୂର୍ଯ୍ୟୋଦୟ ପରେ ଫାଶୀ ଦିଆଯାଏ, ତ ଜେଲର କାର୍ଯ୍ୟରେ ନିଶ୍ଚିତ ବିଭ୍ରାଟ ଘଟିବ। ତ ତାକୁ ଆଖି ଆଗରେ ରଖି କଏଦୀକୁ ସୂର୍ଯ୍ୟୋଦୟ ପୂର୍ବରୁ ଫାଶୀ ଦିଆଯାଇଥାଏ, ଯାହା ଫଳରେ କି 4ଟାରୁ 5ଟା ଭିତରେ ଦୋଷୀକୁ ଫାଶୀ ଦିଆଯାଇଥାଏ ଓ ସେ ତାପରେ ତାର ସବୁ ଯାହା କାମ ରହିଲା, ଶବଦାହ କାମ ସରିଯାଇଥାଏ। ଆପଣମାନେ ଏ ବିଷୟରେ କିଛି ଆଗରୁ ଜାଣିଥିଲେ ତ କମେଣ୍ଟ ସେକ୍ସନ ଲେଖିବେ। ଆଉ ଯଦି ଫାଶୀ ବିଷୟରେ ଏତେ କିଛି ଜାଣିନଥିଲେ, ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହବ ବା ସାହାଯ୍ୟକାରୀ ହବ। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁନି, ତ ଭିଡ଼ିଓରେ କ'ଣ କମି ରହୁଛି, ଭିଡ଼ିଓଟି କ'ଣ କଲେ ବଢ଼ିଆ ହବ, ତ ଆପଣମାନଙ୍କର ମତ ନିଶ୍ଚିତ ପ୍ରଦାନ କରିବେ। ତ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିବି। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।